ବନ୍ଧୁଗଣ, କିଛିଦିନ ତଳେ ନବରଙ୍ଗପୁରର ଯିଏ ଆଡ଼ିସନାଲ ସବ୍ କଲେକ୍ଟର ଥିଲେ ତାଙ୍କ ଘରୁ ବିପୁଳ ପରିମାଣର ନଗଦ ଟଙ୍କା ଜବତ ହୋଇଥିଲା, 3 କୋଟି ଟଙ୍କା। ଏବଂ ଯାହା ଭିଜିଲାନ୍ସ କହିଥିଲା ଯେ ସମୁଦାୟ 5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଥିଲା। ଭିଜିଲାନ୍ସ ତାଙ୍କୁ ରିମାଇଣ୍ଡରେ ନେଲା। ରିମାଇଣ୍ଡ ଅବଧି ସରିଲା ପରେ ସିଏ ବର୍ତ୍ତମାନ କଷ୍ଟୋଡ଼ିଆଲ ଜେଲ୍କୁ ଗଲେ। ଆମେ ଦେଖୁଛୁ ଭିଜିଲାନ୍ସ ଯେଉଁ ତାଙ୍କୁ ରିମାଇଣ୍ଡରେ ନେଇଥିଲା ସେ ରିମାଇଣ୍ଡରୁ କ'ଣ ଆସିଲା। ବନ୍ଧୁଗଣ, ଜଣେ ଆଡ଼ିସନାଲ ସବ୍ କଲେକ୍ଟର ରାଙ୍କର ଅଫିସରଙ୍କ ଘରୁ ଯଦି ନଗଦ 3 କୋଟି ଟଙ୍କା ଜବତ ହେଉଛି, ଏ ଟଙ୍କା କାହାର, ଏ ଟଙ୍କା ସିଏ କାହାଠୁ ଆଣିଥିଲେ, କେଉଁ କାମ କରେଇ ନେବା ପାଇଁ ସେ ପିସି ନେଇଥିଲେ, ଏସବୁର ମଧ୍ୟ ଖୁଲାସା ହେବାର ଆବଶ୍ୟକତା ଥିଲା। କିନ୍ତୁ ଭିଜିଲାନ୍ସ ରିମାଇଣ୍ଡରେ ଆମେ ଦେଖୁଛୁ ସେଭଳି କିଛି ଖବର ଭିଜିଲାନ୍ସ ଗଣମାଧ୍ୟମକୁ ଦେଉନାହିଁ। ବନ୍ଧୁଗଣ, ସେ ପ୍ରଶାନ୍ତ ରାଉତ 2018 ମସିହାରେ ଲାଞ୍ଚ ଅଭିଯୋଗରେ ଧରା ପଡ଼ିଥିଲେ, ଜେଲ୍ ବି ଯାଇଥିଲେ। 2020 ମସିହାରେ ତାଙ୍କୁ ରିଇନଷ୍ଟେଟ୍ କରାଗଲା। ସୁପ୍ରିମକୋର୍ଟଙ୍କର ଯେଉଁ କୋଲ ଇଣ୍ଡିଆ ଭର୍ସେସ୍ ସରୋଜ ମିଶ୍ର ମାମଲାରେ 2007 ମସିହାରେ ଆଉ ଅନେକ ସମୟରେ ମଧ୍ୟ ସେ ଜଜମେଣ୍ଟ କୋର୍ଟ ହେଇଛି ଯେ ଜଣେ ସରକାରୀ କର୍ମଚାରୀ ଯେପର୍ଯ୍ୟନ୍ତ ଲାଞ୍ଚ ମାମଲାରେ ଦୋଷ ମୁକ୍ତ ହେଇନାହାନ୍ତି ତାଙ୍କର ପଦୋନ୍ନତି ଦିଆଯାଇପାରିବ ନାହିଁ। କିନ୍ତୁ ଆମେ ଦେଖିଲୁ ପ୍ରଶାନ୍ତ ରାଉତଙ୍କ ଘଟଣାରେ ତାଙ୍କୁ 2020 ମସିହାରେ ପଦୋନ୍ନତି ଦିଆହେଇଥିଲା। ଯେବେ ଏ ଘଟଣା ସାମ୍ନାକୁ ଆସିଲା, ଗୋଟେ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ଭିକେ ପାଣ୍ଡିଆନଙ୍କ ସାଙ୍ଗରେ ଯେଉଁ ଫଟୋ ଦେଇଥିଲା, ପୁରା କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍, ପ୍ରଶାନ୍ତ ରାଉତ ଆଉ ଭିକେ ପାଣ୍ଡିଆନ କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍, ସେ ଫଟୋ ଆମେ କହୁଛୁ ଯଦି ପ୍ରଶାନ୍ତ ରାଉତଙ୍କର ଯେଉଁ 2020 ମସିହାରେ ତାଙ୍କୁ ପଦୋନ୍ନତି ଦିଆଯାଇଥିଲା ସେ ପଦୋନ୍ନତି ପଛରେ କାହାର ସୁପାରିଶ ଥିଲା, କାହାର ସୁପାରିଶ ଆଧାରରେ ସୁପ୍ରିମକୋର୍ଟଙ୍କର ସେ ଜଜମେଣ୍ଟକୁ ଭାଓଲେଟ୍ କରିକିରି ତାଙ୍କୁ ପଦୋନ୍ନତି ଦିଆଯାଇଥିଲା, ଆ ଉପରେ ମଧ୍ୟ ଭିଜିଲାନ୍ସ ତଦନ୍ତ କରିବାର ଆବଶ୍ୟକତା ଥିଲା। ବନ୍ଧୁଗଣ, ଜଣେ ଜିଲ୍ଲାସ୍ତରୀୟ ଅଧିକାରୀ ପାଖରୁ ଯଦି 3 କୋଟି ଟଙ୍କା ଜବତ ହେଉଛି, ତାହେଲେ ଆପଣ ଅନୁମାନ କରନ୍ତୁ ଯଦି IPS ଅଫିସର, IAS ଅଫିସର ଓ ଅନ୍ୟ ବିଧାୟକ ମନ୍ତ୍ରୀଙ୍କ ଘରୁ କେତେ ଟଙ୍କା ଜବତ ହେବ। ଏବଂ ଏଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ସହିତ ଏଇ ଦୁର୍ନୀତିଗ୍ରସ୍ତ ଅଧିକାରୀ ହୁଅନ୍ତୁ, ଦୁର୍ନୀତିଗ୍ରସ୍ତ ବ୍ୟବସାୟୀ ହୁଅନ୍ତୁ, ଏମାନଙ୍କର ସମ୍ପର୍କ କ'ଣ? ଖାଲି ଏ ପ୍ରଶାନ୍ତ ରାଉତଙ୍କ ଘଟଣା ନୁହେଁ, କିଛି ଦିନ ତଳେ ଜଣେ DFOଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ ହେଇଥିଲା, ବିପୁଳ ପରିମାଣର ଟଙ୍କା ଜବତ ହେଇଥିଲା। ସେ DFO କିଛି ଦିନ ପୂର୍ବରୁ ସେ ଘଟଣାର ତାଙ୍କ ପରିବାର ସହ ଆସିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫଟୋ ସୁଟ୍ କରୁଥିଲେ, ସେ ଫଟୋ ମଧ୍ୟ ଆପଣମାନେ ଗଣମାଧ୍ୟମରେ ଦେଖିଛନ୍ତି। ଗତକାଲି ମଧ୍ୟ ଯେଉଁ ଘଟଣା ଘଟିଛି, ଇନକମ୍ ଟ୍ୟାକ୍ସ ରେଡ୍ କରିଛି ଜଣେ ଟିକସ ଫଙ୍କା, ତାଙ୍କର ଜଣେ କର୍ମଚାରୀଙ୍କ ଘରୁ 30 କୋଟି ଟଙ୍କା, ଓଡ଼ିଶା ଇତିହାସରେ ଏମିତି କେବେ ହେଇଛି? ଗୋଟେ କର୍ପୋରେଟ୍ ହାଉସ୍ରୁ ଜଣେ କର୍ମଚାରୀ ଘରୁ 30 କୋଟି ଟଙ୍କାର ନଗଦ ଟଙ୍କା, ଆମେ ଦେଖୁଛୁ ସେ ବ୍ୟବସାୟୀ ସଂସ୍ଥାର ଯିଏ ମାଲିକ ଅଛନ୍ତି ଜଗଦୀଶ ପ୍ରସାଦ ନାୟକ, ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହ ବହୁତ କନେକ୍ଟେଡ୍ ଥିଲେ, ଜାପାନ ଯାଉଥିଲେ ଇନଭେଷ୍ଟର ମିଟ୍ରେ ସାମିଲ ହୋଇଥିଲେ, ତାଙ୍କର ଅନେକ ପ୍ରକଳ୍ପ ଉଦ୍ଘାଟନ, ଅନେକ ସଭା ସମିତିରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ଘରୋଇ ତାଙ୍କର କମର୍ସିଆଲ ବିଜନେସ୍ ମିଟିଂରେ ମଧ୍ୟ ମୁଖ୍ୟମନ୍ତ୍ରୀ ଥିବାର କଥା ମଧ୍ୟ ବହୁତ ସାମ୍ନାକୁ ଆସୁଛି। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସାଙ୍ଗରେ ଏ କରପ୍ଟେଡ୍ ବ୍ୟୁରୋକ୍ରାଟ ହୁଅନ୍ତୁ, ଏ କରପ୍ଟେଡ୍ ବିଜନେସ୍ ହୁଅନ୍ତୁ, ତାଙ୍କର ନେକ୍ସଟ୍ଟା କ'ଣ? ଓଡ଼ିଶାର ଲୋକ ଏବେ ବର୍ତ୍ତମାନ CMO କହିଲେ ବୁଝୁଛନ୍ତି ଯେ କରପ୍ସନ୍ ମୋବିଲାଇଜେସନ୍ ଅଫିସ୍, ଓଡ଼ିଶାର ଲୋକ CMO କହିଲେ ଆଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ବୁଝୁନାହାନ୍ତି। CMOର ଅର୍ଥ ହେଲା କରପ୍ସନ୍ ମୋବିଲାଇଜେସନ୍ ଅଫିସ୍। କିଛିଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଜନକଲ୍ୟାଣ ସମାବେଶରେ କହିଲେ ଯେ ଓଡ଼ିଶାରେ ଯେଉଁ କରପ୍ସନ୍ ମାମଲାରେ ଯେଉଁ ଧରା ହେଉଛନ୍ତି, ଏ କେବଳ କିରାଣୀ ଚପରାସୀ କ୍ଲାସ୍ 3 କ୍ଲାସ୍ 4 ଅଫିସରଙ୍କୁ ଧରାପଡ଼ୁଛି, କାହିଁକି କ୍ଲାସ୍ 1 ଅଫିସରଙ୍କ ଉପରେ ରେଡ୍ ହେଉନାହିଁ? ସେତେବେଳେ ବିଜୁ ଜନତା ଦଳ ପୁରା ଚେହିଁକି ଉଠିଥିଲା ଯେ ଆମେ ଜିରୋ ଟଲରାନ୍ସ ଟୁଆର୍ଡ କରପ୍ସନ୍ ନେଉଛୁ। ବନ୍ଧୁଗଣ, ଆମେ ଆଜି ଆପଣମାନଙ୍କ ପାଖରେ କିଛି କଥା ରଖିବୁ, ଏ ଜିରୋ ଟଲରାନ୍ସ ଟୁଆର୍ଡସ୍ କରପ୍ସନ୍ ଯେଉଁ ବିଜୁ ଜନତା ଦଳ ସରକାର ଅଛି ସେଇଟା କ'ଣ? ରେମୁଣାର ବିଧାୟକ ସୁଧାଂଶୁ ପରିଡ଼ା, ତାଙ୍କ ନାଁରେ ଭିଜିଲାନ୍ସ ଲେଖିକି ଦେଇଛି ଲୋକାୟୁକ୍ତଙ୍କୁ, ଏ ହେଉଛି ସେ ଚିଠି, ଭିଜିଲାନ୍ସ ଅଫିସ୍ ଅଫ୍ ଦି ଡାଇରେକ୍ଟର ଭିଜିଲାନ୍ସ ଓଡ଼ିଶା, କାହାକୁ ଚିଠି ହେଇଛି? ଟୁ ଦି ସେକ୍ରେଟେରୀ ଅଫିସ୍ ଅଫ୍ ଦି ଲୋକାୟୁକ୍ତ। ସେ ଚିଠିରେ ଭିଜିଲାନ୍ସ ଲେଖୁଛନ୍ତି, ଫ୍ରମ୍ ଦି ଆଭୋ ଫାଇଣ୍ଡିଂ ଇଟ୍ ଆପିୟର୍ସ ଦ୍ୟାଟ୍ ଶ୍ରୀ ସୁଧାଂଶୁ ପରିଡ଼ା ଆଟ୍ ପ୍ରେଜେଣ୍ଟ MLA ଅଫ୍ ଦି ରେମୁଣା ଆସେମ୍ବ୍ଲି କନ୍ଷ୍ଟିଚୁଏନ୍ସି, ମ୍ୟାନେଜିଂ ପାର୍ଟନର ଅଫ୍
ନିଗମାନନ୍ଦ ଆସୋସିଏଟ୍ ଆଣ୍ଡ ଅଦର ସମ୍ କିଛି ଲୋକଙ୍କର ନାଁ ଅଛି, ତାଙ୍କ ଭାଇଙ୍କ ନାଁ ମଧ୍ୟ ଅଛି। ସେ ତଳ ପାରାଗ୍ରାଫ ଲେଖୁଛନ୍ତି, ହାଭ୍ ମିସ୍ ଆପ୍ରୋପ୍ରିଏଟେଡ୍ ସବସିଡି ଆମାଉଣ୍ଟ ଇକ୍ୱାଲି ଆକ୍ଚୁଆଲି ମିଣ୍ଟ ଫର୍ ଦି ଫାର୍ମର ବେନିଫିଟ। ଅର୍ଥ ଚାଷୀଙ୍କ ପଇସା ଖାଇଗଲେ କିଏ, ବିଜୁ ଜନତା ଦଳର ବିଧାୟକ ରେମୁଣା ସୁଧାଂଶୁ ପରିଡ଼ା। 4,20,00,000 ଟଙ୍କାର କରପ୍ସନ୍, କାହିଁ ଜିରୋ ଟଲରାନ୍ସ ଟୁୱାର୍ଡସ୍ କରପ୍ସନ୍ ତ ଆମେ ଦେଖୁନୁ ସେଠି। କାହିଁକି ବିଧାୟକ ବୋଲି କ'ଣ ସେ ଆଇନ ଉର୍ଦ୍ଧ୍ୱରେ ଗରିବ ଲୋକ ଟଙ୍କା ଖାଇଦେବେ ଆଉ ତାଙ୍କୁ କିଛି କହିବନି ଓଡ଼ିଶା ସରକାର? ଖାଲି ସୁଧାଂଶୁ ପରିଡ଼ାଙ୍କ କଥା ନୁହଁ, ଆଜି ଯିଏ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ରଞ୍ଜନ କୁମାର ଦାସ, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ରିପୋର୍ଟ ଦେଲା ଯେ ବିଛାଖଣ୍ଡି ପାହାଡ଼ ଦୁର୍ନୀତି ମାମଲାରେ ଇଏ ରଞ୍ଜନ କୁମାର ଦାସ ହେଉଛନ୍ତି ଅଭିଯୁକ୍ତ। ଆଙ୍କରି ପ୍ରତ୍ୟକ୍ଷ ନିୟନ୍ତ୍ରଣରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି, କାହିଁ ତାଙ୍କ ଉପରେ ତ କୌଣସି ଜିରୋ ଟଲରାନ୍ସ ଟୁଆର୍ଡ କରପ୍ସନ୍ ଦେଖାଗଲେନି, ଓଲଟି ତାଙ୍କୁ ପ୍ରମୋସନ୍ ଦିଆଗଲା। ବିଜୁ ଜନତା ଦଳ ସରକାରରେ ଯିଏ ଦୁର୍ନୀତି କରିବ ତାଙ୍କର ପ୍ରମୋସନ୍ ଦିଆଯିବ, ପଦୋନ୍ନତି ମିଳିବ। ଯେତେବେଳେ ଦାମୋଦର ରାଉତ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ବରିଷ୍ଠ ନେତା, ବିଜୁ ଜନତା ଦଳରେ ଆଜିର ଦିନରେ ତାଙ୍କଠୁ ଅଭିଜ୍ଞ ନେତା କେହି ନାହାନ୍ତି, ତାଙ୍କଠୁ ରାଜନୀତିରେ ଅଧିକ ଅଭିଜ୍ଞତା ଥିବା ନେତା ନାହାନ୍ତି, ସେ ଯେତେବେଳେ ବିଧାୟକ ଥିଲେ କୃଷି ଋଣ ଦୁର୍ନୀତି ମାମଲାରେ 800 କୋଟି ଟଙ୍କାର ଗୋଟେ କରପ୍ସନ୍ ହୋଇଛି ବୋଲି ଗୋଟେ ବଡ଼ ଆଲିଗେସନ୍ ଆଣିଥିଲେ, ସେତେବେଳେ ସେ ବିଜେଡ଼ିରେ ବିଧାୟକ ଥିଲେ। ତା'ପରେ କାହିଁ କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ? ସେ ଜିରୋ ଟଲରାନ୍ସ ଟୁୱାର୍ଡ କରପ୍ସନ୍ କୁଆଡ଼େ ଗଲା? ଓମ୍ଫେଡ୍ ଜରି କିଣାରେ 30 କୋଟି ଟଙ୍କାର ଦୁର୍ନୀତି ହୋଇଥିଲା, କୁଆଡ଼େ ଗଲା ସେ ଜିରୋ ଟଲରାନ୍ସ ଟୁୱାର୍ଡ କରପ୍ସନ୍? କୋଭିଡ୍ ସମୟରେ ଯେଉଁ ପିପି କିଟ୍ ଆଉ ମାସ୍କ କିଣା ଦୁର୍ନୀତି ହୋଇଥିଲା, ସେଥିରେ 5 ଜଣ ମନ୍ତ୍ରୀ ଥିଲେ, ଗୋଟେ ମନ୍ତ୍ରୀସ୍ତରୀୟ କମିଟି ହୋଇଥିଲା, 5 ଜଣ କ୍ୟାବିନେଟ୍ ମିନିଷ୍ଟର ଥିଲେ, 4 ଜଣ ସଚିବ ଥିଲେ। ସେ ବଡ଼ କେଳେଙ୍କାରୀରେ ସବୁଆଡ଼େ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଲା, କାହିଁ ତା'ପରେ ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଯେତେବେଳେ କୋଭିଡ୍ ହୋଇଥିଲା ସବୁ ପର୍ଯ୍ୟଟନସ୍ଥଳୀ ବନ୍ଦ ଥିଲା, ସେ ସମୟରେ ଯେ ଓଟିଡିସିର ଅଧ୍ୟକ୍ଷା ଥିଲେ ଶ୍ରୀମୟୀ ମିଶ୍ର, ସିଏ ଟ୍ରାଭେଲ୍ ଆଲାଉନ୍ସରେ 30 ଲକ୍ଷ ଟଙ୍କା ବିଲ୍ କଲେ। ପର୍ଯ୍ୟଟନସ୍ଥଳୀ ବନ୍ଦ ଥିଲା, କ'ଣ ଟ୍ରାଭେଲ୍ ଆଲାଉନ୍ସ ବିଲ୍ ଥିଲା? ସରକାର ତ କହୁଥିଲେ ପର୍ଯ୍ୟଟନସ୍ଥଳୀ ବନ୍ଦ, ଓଟିଡିସି ଚେୟାରମ୍ୟାନ୍ କେଉଁ ପର୍ଯ୍ୟଟନସ୍ଥଳୀ ବୁଲିଲେ, କାହିଁ ତା ଉପରେ ତ ତଦନ୍ତ ହେଲା ନାହିଁ। ଆଉ ତା'ପରେ ଗଣମାଧ୍ୟମ ପ୍ରବଳ ବହୁତ ଭଲ ମାତ୍ରାରେ ଖବର ପ୍ରକାଶ କରିଛି, ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ, କିନ୍ତୁ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଆଠଗଡ଼ରେ ଯିଏ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯେତେବେଳେ ସମବାୟ ମନ୍ତ୍ରୀ ଥିଲେ, ତାଙ୍କ ନିର୍ଜ ନିର୍ବାଚନ ମଣ୍ଡଳୀରେ ଗୁରୁଡ଼ି ଝାଟିଆରେ ଗୋଟେ ବଡ଼ କୃଷି ଋଣ ଦୁର୍ନୀତି ହେଲା, 6 ଜଣ ଗିରଫ ହେଲେ। ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ବିଭାଗରେ ଦୁର୍ନୀତି ହେଉଛି, ମନ୍ତ୍ରୀଙ୍କ ବିରୋଧରେ ଚାଷୀମାନେ ଗଣମାଧ୍ୟମ କ୍ୟାମେରା ସାମ୍ନାରେ କହିଲେ ଯେ ରାଜା ସ୍ୱାଇଁଙ୍କ ହାତ ଅଛି ଆମ ପଇସା ଲୁଟ୍ କରିବାରେ। କୁଆଡ଼େ ଗଲା ଭିଜିଲାନ୍ସ? କୁଆଡ଼େ ଗଲା ବିଜୁ ଜନତା ଦଳର ସେ ଜିରୋ ଟଲରାନ୍ସ ଟୁୱାର୍ଡ କରପ୍ସନ୍? ଏ ନବକଳେବର ଦୁର୍ନୀତିରେ 1,000 କୋଟି ଟଙ୍କାର, ନବକଳେବର ଯେଉଁ ବିକାଶ ହେଲା 1,000 କୋଟି ଟଙ୍କାର ବଜେଟ୍ ଥିଲା, କେବଳ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ଛାଡ଼ିଦେଲେ ଆମେ ଆଉ କିଛି ଦେଖିପାରୁନୁ। କୁଆଡ଼େ ଗଲା ସେସବୁ ପ୍ରକଳ୍ପ? ମାଳତୀ ପାଟପୁର ବସ୍ ଷ୍ଟାଣ୍ଡର ବଜେଟ୍ ହେଉଛି 70-75 ଲକ୍ଷ, ବାକି 925 କୋଟି ଟଙ୍କା କେଉଁଠି ବିନିଯୋଗ ହେଲା, କି ବିକାଶ ହେଲା, ପୁରୀ ଲୋକ ଜାଣିପାରୁନାହାନ୍ତି, ଆମେ ବି ଜାଣିପାରୁନୁ। ତା ଉପରେ ରାଜ୍ୟ ସରକାର ଭିଜିଲାନ୍ସ ତଦନ୍ତ କରିବେ, କାଢ଼ିବେ କେଉଁଠି ଦୁର୍ନୀତି ହୋଇଛି। ବନ୍ଧୁଗଣ, 2015-20 5 ବର୍ଷ ଭିତରେ 69 ଜଣ କ୍ଲାସ୍ 1 ଅଫିସରଙ୍କ ବିରୁଦ୍ଧରେ ଭିଜିଲାନ୍ସ ପରମିସନ୍ ମାଗିଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ, ଯେ ଆମକୁ ପରମିସନ୍ ଦିଅ, ଇନ୍ଭେଷ୍ଟିଗେସନ୍ ଆମେ କରିବୁ। ଏ ଚପରାସୀ ପିଅନ କିରାଣୀଙ୍କୁ ଧରୁଥିବା ସରକାର କ୍ଲାସ୍ 1 ଅଫିସରଙ୍କ ବିରୁଦ୍ଧରେ ଇନ୍ଭେଷ୍ଟିଗେସନ୍ କରିବା ପାଇଁ ଅନୁମତି ଦେଉନାହିଁ। କିଛିଦିନ ତଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ, ଓଡ଼ିଶାରେ 50% ପିସି ହେଉଛି, ବ୍ଲକରୁ ନେଇକରି ପଞ୍ଚାୟତ ଗୋଟେ ଡେଥ୍ ସାର୍ଟିଫିକେଟ୍ କରିବା ପାଇଁ ମଧ୍ୟ 3,000 ଟଙ୍କା ଲାଞ୍ଚ ଦେବାକୁ ପଡ଼ୁଛି। ସଚିବାଳୟରୁ ନେଇକରି ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ପିସି ଚାଲିଛି। ରାଉରକେଲାରେ ଗୋଟେ ହକି ଷ୍ଟାଡିୟମ୍ ହେଲା, ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ୍ ବୋଲି ପ୍ରଚାର ପ୍ରସାର କରାଗଲା, 261 କୋଟି ଟଙ୍କା ଅସରାଏ ବର୍ଷାରେ ଷ୍ଟାଡିୟମ୍ ପୋଖରୀ ହୋଇଗଲା, ଫୁଟପାଥ ଉଠିଗଲା, ଗୋଟେ ଷ୍ଟାଚ୍ୟୁ ତିଆରି ହୋଇଥିଲା ସେ ଷ୍ଟାଚ୍ୟୁ ଭୁଷୁଡ଼ି ଗଲା। ଆଜି ମୁଁ ଗୋଟେ ଟେଲିଭିଜନ ଚ୍ୟାନେଲରେ ଦେଖିଲି ସେଠି ଗୋଟେ ପାଚେରୀ ଭୁଷୁଡ଼ି ପଡ଼ିଛି। ଇଏ 5T କାମ ମାନେ କ'ଣ ଦୁର୍ନୀତି? ଗୋଟେ ଅସରା ବର୍ଷା ସମ୍ଭାଳୁନି, ଗୋଟେ ଷ୍ଟାଡିୟମ୍ରେ ଆଉ କ'ଣ ବାକି ରହିଲା? ପାଚେରୀ ଭୁଷୁଡ଼ିଲା, ଷ୍ଟାଡିୟମ୍ ଭିତରେ ପାଣି ଗଳିଲା, ଷ୍ଟାଡିୟମ୍ ପୋଖରୀ ହୋଇଗଲା, ଷ୍ଟାଡିୟମ୍ ପାଖରେ ଥିବା ଷ୍ଟାଚ୍ୟୁ ଭୁଷୁଡ଼ି ଗଲା। ଆଉ ଏଇ ହେଉଛି ଓଡ଼ିଶା ସରକାରଙ୍କର 5T କରପ୍ସନ୍? ଏଠି ଓଡ଼ିଶା ସରକାରଙ୍କର ପୁରା ରକ୍ତ ସିରା ପ୍ରସିରାରେ ବ୍ୟାପି ଯାଇଛି। ଏ 5T ଯେତେ ସ୍କୁଲ ହେଇଛି ସବୁଠି କେବଳ ରଙ୍ଗ ମରା ହେଇଛି, ଆପଣ 2 ଅସରା 3 ଅସରା ବର୍ଷରେ
ଖବର ଗଣମାଧ୍ୟମରେ ଆସୁଛି, କେଉଁଠି କାନ୍ଥ ଭୁଷୁଡ଼ିଲାଣି, କେଉଁଠି ଟାଇଲ ଉଠିଲାଣି, ବିଭିନ୍ନ ପୋଲ ଭୁଷୁଡ଼ିବା କଥା ମଧ୍ୟ ଆସୁଛି। 2017 ମୁଖ୍ୟମନ୍ତ୍ରୀ କହିଥିଲେ ପିସି ମଷ୍ଟ ଷ୍ଟପ୍, ବହୁତ ଆଲୋଚିତ ହୋଇଥିଲା ସେତେବେଳେ। ବନ୍ଧୁଗଣ 2017 ରୁ ଆଜି ପିସି ବଢ଼ିଛି ନା କମିଛି? ଏ ପିସି ମଷ୍ଟ ଷ୍ଟପ୍ର ଅର୍ଥ କ'ଣ? ପିସି ମଷ୍ଟ ବୋଧେ ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ। ଆଜି ଆପଣ ଦେଖନ୍ତୁ, ଯଦି NCERB ରିପୋର୍ଟ ଆପଣ ଦେଖିବେ, ମୋ ପାଖରେ ରିପୋର୍ଟ ଅଛି, ଆପଣମାନେ ମଧ୍ୟ ତାକୁ ଡାଉନଲୋଡ଼ କରି ଦେଖିବେ। 2019 ମସିହାରେ ଓଡ଼ିଶାରେ 88ଟା ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ ହେଲା, ଦେଶରେ ସବୁଠୁ ସର୍ବାଧିକ, ଦେଶରେ 1 ନମ୍ବର। 2020ରେ ଏଇଟା ହେଲା 93ଟା, ସେତେବେଳେ ଆମେ ଦେଶରେ 1 ନମ୍ବର। ଦେଶରେ ଯେତେ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ ହେଉଛି, ଓଡ଼ିଶାରୁ ସର୍ବାଧିକ ଆୟ ବହିର୍ଭୂତ ମାମଲା ରୁଜୁ ହେଉଛି। 2021ରେ ମଧ୍ୟ 92ଟା, ସେତେବେଳେ ବି ଆମେ 1 ନମ୍ବର। ଆମେ ଭାବୁଥିଲୁ ଆମେ କେବଳ ଗରିବରେ 1 ନମ୍ବର, ଆମେ ଭାବୁଥିଲୁ କେବଳ ଆପଣ ମହିଳା ବିରୋଧୀ ହିଂସାରେ 1 ନମ୍ବର, ଏବେ ଆମେ ଦେଖୁଛୁ ଓଡ଼ିଶା ଦୁର୍ନୀତିରେ ମଧ୍ୟ 1 ନମ୍ବର, ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁରେ ଓଡ଼ିଶା ଦେଶରେ 1 ନମ୍ବର। ବନ୍ଧୁଗଣ, ଚୋର କେଉଁଠୁ ବେଶୀ ଧରା ହୁଅନ୍ତି? ଯେଉଁଠୁ ଚୋରି ହୁଏ, ଚୋର ଧରା ପଡ଼ୁଛନ୍ତି ମାନେ ଓଡ଼ିଶାରେ ବେଶୀ ଚୋରି ହେଉଛି। ତାକୁ ବିଜୁ ଜନତା ଦଳ ଭାବୁଛି ଆମେ ବହୁତ ଟ୍ରାନ୍ସପାରେନ୍ସି କରୁଛୁ। ଯଦି ଆମେ ଦେଖିବା ଓଡ଼ିଶା ସରକାର ଦୁର୍ନୀତିଖୋରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ସେଇ ଏନ୍ସିଆର୍ବି ରିପୋର୍ଟ କହୁଛି 2020 ମସିହାର, ଯେ ଓଡ଼ିଶାରେ 245ଟା ଦୁର୍ନୀତି ବିରୋଧରେ ବିଭିନ୍ନ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ, ସେଥିରୁ ଫାଇନାଲ ଚାର୍ଜସିଟ୍ ଦିଆହେଲା ମାତ୍ର 8ଟା, 2.5% ହେଉଛି। ମାନେ 102ଟା ମାମଲାରେ ଫାଇନାଲ ଚାର୍ଜସିଟ୍ ଦେଉଛି ଓଡ଼ିଶା ସରକାର ଭିଜିଲାନ୍ସ। ଆଉ ଗୋଟେ ଏନ୍ସିଆର୍ବି ରିପୋର୍ଟ ଦେଖାଉଛି 2021ର, 265ଟା ମାମଲା ରୁଜୁ ହେଲା ଓଡ଼ିଶାରେ, ଏଇ ଯେଉଁ ଦୁର୍ନୀତି ଅଭିଯୋଗ, ଫାଇନାଲ ଚାର୍ଜସିଟ୍ ଦିଆହେଲା ମାତ୍ର 10ଟା। ବନ୍ଧୁଗଣ, ଯେଉଁଠି ଦୁର୍ନୀତି ହୁଏ, ଯେଉଁଠି କରପ୍ସନର ମାତ୍ରା ବଢ଼େ, ସେଇଠି ବେଶୀ ଅଫିସର ଧରାପଡ଼ନ୍ତି, ଏଇଟା ଓଡ଼ିଶାରେ ହେଉଛି। କିନ୍ତୁ ବିଜୁ ଜନତା ଦଳ ଏଥିରୁ କ୍ରେଡିଟ୍ ନେବା ପାଇଁ ଚାହୁଁଛି, ଯେ ଆମେ ଜିରୋ ଟଲରାନ୍ସ ଟୁୱାର୍ଡ କରପ୍ସନ୍। ଗୋଟେ କଥା ଅଛି ନା, ଉତ୍କଳ ଗୌରବ ମଧୁସୂଦନ ଦାସ ଲେଖିଥିଲେ ଯେ ଯେଉଁ ଗୋଦର ଗୋଡ଼ରେ ମାଂସ ଗଢ଼ିଲେ ଦେହର କି ଶୁଭ ଗଣା। ଯଦି ଗୋଦର ଗୋଡ଼ରେ ମାଂସ ବଢ଼ିବ, ଆମେ ଭାବିବା ଦେହର ଓଜନ ବଢ଼ୁଛି, ଭିଟାମିନ୍ ପ୍ରୋଟିନ୍ ବଢ଼ୁଛି। ଇ ସେଇଭଳିଆ ଏମାନେ ଭାବୁଛନ୍ତି, ଅଧିକ ଅଫିସରଙ୍କୁ ଆମେ ଧରୁଛୁ ମାନେ ଆମେ ଟ୍ରାନ୍ସପରେନ୍ସିରେ କାମ କରୁଛୁ। ବନ୍ଧୁଗଣ, ଓଡ଼ିଶାରେ ଦୁର୍ନୀତି ବଢ଼ିଛି, ଏ 50% ପିସି ଓଡ଼ିଶାର ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ ଚାଲୁଛି। ଯଦି ଗୋଟେ ଆକ୍ଟ ଅଛି, ହ୍ୱିସିଲ୍ ବ୍ଲୋୟର ପ୍ରୋଟେକ୍ସନ୍ ଆକ୍ଟ 2014, ସେଇଟା ଓଡ଼ିଶାରେ ଲାଗୁ ହେଉନାହିଁ, ଯାହାର କାରଣରେ ଯିଏ ଦୁର୍ନୀତି ବିରୁଦ୍ଧରେ ଖବର ପ୍ରସାରଣ କରୁଛି, ଯିଏ ସୂଚନା ଅଧିକାର ଆଇନ ଆଧାରରେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛି, ଯଦି କୌଣସି ରାଜନୈତିକ ସାମାଜିକ ସଂଗଠନ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲୁଛି, ତାଙ୍କୁ ଜେଲ୍ ପୁରା ହେଉଛି। ଆମର ଆଖରେ ଉଦାହରଣ ଅଛି, ଅନେକ ଆର୍ଟିଆଇ ଆକ୍ଟିଭିଷ୍ଟମାନେ କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ଏସବୁ ଆକ୍ଟିଭିଷ୍ଟମାନଙ୍କୁ ଜେଲ୍ରେ ପୁରେଇଲେ। ଯାଜପୁରରେ ମଧ୍ୟ ସର୍ବେଶ୍ୱର ବେହେରାଙ୍କୁ 2-2 ଥର ଜେଲ୍ରେ ପୁରେଇଲେ। ରାଜ୍ୟ ସରକାର ହ୍ୱିସିଲ୍ ବ୍ଲୋୟର ପ୍ରୋଟେକ୍ସନ୍ ଆକ୍ଟକୁ କେବେ ଲାଗୁ କରିବେ ଓଡ଼ିଶାରେ, ଏଇଟା ଆମର ପ୍ରଶ୍ନ। କାହିଁକି ଲାଗୁ କରୁନି? କେଉଁ ପ୍ରଶାସନିକ ଅଧିକାରୀମାନେ ହ୍ୱିସିଲ୍ ବ୍ଲୋୟର ପ୍ରୋଟେକ୍ସନ୍ ଆକ୍ଟକୁ ଲାଗୁ କରିଦେଉନାହାନ୍ତି ଓଡ଼ିଶାରେ? ବନ୍ଧୁଗଣ, ଯେବେଠାରୁ ଓଡ଼ିଶାରେ ଅଣ ଓଡ଼ିଆ ଠିକାଦାର, ଅଣ ଓଡ଼ିଆ ବ୍ୟୁରୋକ୍ରାଟ, ଅଣ ଓଡ଼ିଆ ବିଜନେସ୍ମ୍ୟାନ୍ଙ୍କର ପ୍ରାଦୁର୍ଭାବ ବଢ଼ିଛି, ଓଡ଼ିଶାରେ ଦୁର୍ନୀତି ବ୍ୟାପକ ମାତ୍ରାରେ ହେଉଛି, ଏହାର କ୍ଷତି ସହୁଛନ୍ତି ଓଡ଼ିଶାର ଲୋକ। କେନ୍ଦ୍ର ସରକାର ଯେଉଁ ଯେଉଁ ଯୋଜନାରେ ଓଡ଼ିଶାକୁ ପଇସା ଦେଉଛନ୍ତି, ଏ ପଇସାର ବ୍ୟାପକ ହରିଲୁଟ ହେଉଛି। ଯେଉଁ ପଇସା ଗରିବ ଲୋକ ପାଇଁ ଉଦ୍ଦିଷ୍ଟ, ସେ ଟଙ୍କା ଜବତ ହେଉଛି କେଉଁ ସବ୍ କଲେକ୍ଟର ଘରୁ, କେଉଁ ବିଜନେସ୍ମ୍ୟାନ୍ର କର୍ମଚାରୀ ଘରୁ। 30 କୋଟି, 3 କୋଟି, 10 କୋଟି, 15 କୋଟି, ଗୋଟେ କନେଷ୍ଟବଳ ରେଜିଷ୍ଟ୍ରି ଅଫିସରେ 2 କୋଟି ଟଙ୍କାର ବେନାମୀ ପ୍ରପର୍ଟି କିଣୁଛି, ରାଜ୍ୟ ସରକାର ଜାଣିପାରୁନାହାନ୍ତି। RWSSର ଇଞ୍ଜିନିୟର ହୀରା ରଖୁଛି ଘରେ, ଏହି ହେଉଛି ଓଡ଼ିଶାର ସୁଶାସନ। ବନ୍ଧୁଗଣ, ସର୍ବଶେଷରେ ଆମେ ଏତିକି କଥା କହିବା ପାଇଁ ଚାହିଁବୁ, ଯେ ଭିଜିଲାନ୍ସ ଯେଉଁ ପ୍ରଶାନ୍ତ ରାଉତକୁ ଧରିଥିଲା, ସେ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି ବିକେ ପାଣ୍ଡିଆନ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁ, ତାଙ୍କ କଲ୍ ରେକର୍ଡ଼କୁ ଯାଞ୍ଚ କରୁ, କିଏ ତାଙ୍କୁ ସୁପାରିଶ କରିଥିଲା 2020ରେ ପଦୋନ୍ନତି ପାଇଁ ତା'ର ଖୁଲାସା ହେଉ, ସେ ଟଙ୍କା କେଉଁଠୁ ଆସିଥିଲା, କାହାକୁ ଦିଆଯାଉଥିଲା, କାହାଠୁ ଆସିଥିଲା, କାହାର କମ କରିଦେବା ପାଇଁ କମିଶନ ନିଆଯାଇଥିଲା, ଏସବୁର ଖୁଲାସା ହେଉ। ସୁଧାଂଶୁ ପରିଡ଼ାଙ୍କ ବିରୁଦ୍ଧରେ ଯେଉଁ ଭିଜିଲାନ୍ସ ମାମଲା ଦେଇଛି, ରୁଜୁ କରିଛି, ସେ ଘଟଣାରେ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ।
ଏବଂ ଏ ତମାମ ଯେଉଁ ଯେଉଁ ପ୍ରସଙ୍ଗ ଆମେ ରଖିଲୁ, ସେ ଆଠଗଡ଼ର କୃଷି ଋଣ ଦୁର୍ନୀତି ହେଉ, ନବକଳେବର ଦୁର୍ନୀତି ହେଉ, ବିଦ୍ୟୁତ ବିଭାଗର ସଂସ୍କାର ଦୁର୍ନୀତି ହେଉ, ପିପିଇ କିଟ୍ର ଦୁର୍ନୀତି ହେଉ, ଏସବୁ ଦୁର୍ନୀତି ଉପରେ ଯଦି ସତରେ ରାଜ୍ୟ ସରକାର ଚାହୁଁଥିବେ ଜିରୋ ଟଲରାନ୍ସ ଟୁୱାର୍ଡ କରପ୍ସନ୍, ତାହେଲେ ରାଜ୍ୟ ସରକାର ଏସବୁ ଘଟଣାର ଭିଜିଲାନ୍ସ ତଦନ୍ତ କରାନ୍ତୁ, ଆଉ ଅନ୍ୟ କୌଣସି ନିରପେକ୍ଷ ସଂସ୍ଥାର ତଦନ୍ତ କରାନ୍ତୁ, କିନ୍ତୁ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ଭିଜିଲାନ୍ସ ଯେଉଁ ଯେଉଁ ମାମଲାରେ ଅଫିସରମାନଙ୍କୁ ଧରିଛି ତାର ଫାଇନାଲ ଚାର୍ଜସିଟ୍ ଦେଉ। ବନ୍ଧୁଗଣ, ଏତିକି କଥା ଆପଣମାନଙ୍କ ପାଖରେ କହିବାର ଥିଲା। ଯଦି ଆପଣମାନଙ୍କ ପାଖରେ କିଛି ପ୍ରଶ୍ନ ଥିବ। ଡିଏନ୍ ହୋମ୍ସର ଗତକାଲି ଯେଉଁ ରେଡ୍ ହେଲା, ତୃତୀୟ ମହଲା ସହିତ ତାଙ୍କର ସମ୍ପର୍କ ଥିଲା, ଜାପାନ ମଧ୍ୟ ଯାଇଥିଲେ, ଏବେ କୁହାଯାଉଛି କିଛି ଆଇଏସ୍ଙ୍କର ପଇସା ମଧ୍ୟ ତାଙ୍କ ରିଅଲ ଏଷ୍ଟେଟ୍ ବିଜନେସ୍ରେ ଲାଗିଥିଲା, ନେତାଙ୍କର ପଇସା ମଧ୍ୟ ଲାଗିଥିଲା, ତାହା ପୃଷ୍ଠପୋଷକତାରେ ସେ 30 କୋଟି ନଗଦ କ୍ୟାସ୍ ଜବତ ରଖିଥିଲେ ବା ଘରେ ରଖିଥିଲେ, ଏକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଲାଣି। ସେଇଟା ହିଁ ତ ପ୍ରସଙ୍ଗ। ବିନା ସରକାରୀ ପ୍ରୋତ୍ସାହନରେ ଯାହାର ବ୍ୟବସାୟିକ ପ୍ରତିଷ୍ଠାନକୁ ମୁଖ୍ୟମନ୍ତ୍ରୀ ଗେଷ୍ଟ ହେଇକି ଯାଉଛନ୍ତି, ଥରେ ନୁହେଁ ଅନେକ ଥର, ଓଡ଼ିଶାର ଚିଫ୍ ସେକ୍ରେଟାରୀ ପୁରା ଫଟୋ ସୁଟ୍ କରୁଛନ୍ତି, ଯାହାକୁ ମୁଖ୍ୟମନ୍ତ୍ରୀ ନେଇକି ଇନଭେଷ୍ଟର ମିଟ୍ରେ ଇନଭେଷ୍ଟର କୋଡ଼ିନେଟର ଦାୟିତ୍ୱ ଦେଉଛନ୍ତି, ଜାପାନ ବୁଲାଉଛନ୍ତି, ଆଉ ତାଙ୍କ ଘରୁ 30 କୋଟି ଟଙ୍କା ଜବତ ହେବ, ପୁଣି ତା ପୁଣି ନଗଦ କ୍ୟାସ୍, ଭାବନ୍ତୁ ତା'ର କେତେ କଳା ଟଙ୍କା ଥିବ। ଆମେ ତ ଶୁଣିବାକୁ ମିଳୁଛୁ ଯେ କ'ଣ ବିଦେଶରେ ମଧ୍ୟ ଇନଭେଷ୍ଟମେଣ୍ଟ ହେଉଛି। ଏ ସବୁ ଯେଉଁ ମନି ଲଣ୍ଡରିଂ ଚାଲିଛି ଓଡ଼ିଶାରେ, ଗରିବ ଲୋକଙ୍କର ଟଙ୍କା, ଯେଉଁ ଓଡ଼ିଶା ଲୋକର ଯେଉଁ ବିକାଶମୂଳକ ଯୋଜନାର ପଇସା, ଅନ୍ୟ ଅର୍ଥ, ଖଣି ପାଣି, ଯେତେ ଦୁର୍ନୀତି ହେଇଛି, ଏ ସବୁ ଟଙ୍କା ବିଭିନ୍ନ ବ୍ୟୁରୋକ୍ରାଟ ମାନେ ଲୁଟିଛନ୍ତି, ବିଭିନ୍ନ ପଲିଟିକାଲ ଲୋକମାନେ ଲୁଟିଛନ୍ତି, ୟାକୁ ଏ ମନି ଲଣ୍ଡରିଂ ହେଉଛି ବିଜନେସ୍ ବାଲାଙ୍କର। ଇଏ କେବଳ ଡିଏନ୍ ହୋମ୍ ନୁହେଁ, ଇଏ କେବଳ ଜଗଦୀଶ ପ୍ରସାଦ ନାୟକ କଥା ନୁହେଁ, ଏମିତି ଓଡ଼ିଶାର ଅନେକ ବିଜନେସ୍ମ୍ୟାନ୍ ଅଛନ୍ତି, ଯେଉଁମାନେ ଓଡ଼ିଶାର ବ୍ୟୁରୋକ୍ରାଟ, ଓଡ଼ିଶାର ବିଧାୟକ, ଓଡ଼ିଶାର ବିଜୁ ଜନତା ଦଳର ବିଧାୟକ, ଓଡ଼ିଶାର ବିଜୁ ଜନତା ଦଳର ସାଂସଦ, ଅଣ ଓଡ଼ିଆ ବ୍ୟୁରୋକ୍ରାଟ, ଏମାନଙ୍କର କଳା ଟଙ୍କାରେ ବେପାରର ସାମ୍ରାଜ୍ୟ ଠିଆ କରିଛନ୍ତି, ଆଉ ସେମାନଙ୍କର ରାଜନୀତି ଇଚ୍ଛା ମଧ୍ୟ ରହୁଛି। ତେଣୁ ଓଡ଼ିଶାରେ ଗୋଟେ କରପ୍ସନ୍ ଇକୋସିଷ୍ଟମ୍ ଅଛି, ଯେଉଁଥିରେ ଅଣ ଓଡ଼ିଆ ବ୍ୟୁରୋକ୍ରାଟ୍ସ ଆଉ ବିଜୁ ଜନତା ଦଳର ବିଧାୟକ, ମନ୍ତ୍ରୀ, ସାଂସଦ, ଆଉ କିଛି କରପ୍ଟେଡ୍ ବିଜନେସ୍ମ୍ୟାନ୍, ଆଙ୍କର ଯେଉଁ ନେକ୍ସସ୍ ଅଛି, ଏ କରପ୍ଟେଡ୍ ଇକୋସିଷ୍ଟମ୍ ଆଜି ଓଡ଼ିଶାକୁ ଲୁଣ୍ଠନ କରୁଛି, ଆଉ ଓଡ଼ିଶାର ବିକାଶରେ ଏମାନେ ହିଁ ବାଧା ସାଜୁଛନ୍ତି। ଡିଏନ୍ ହୋମ୍ସର ବହୁତ ଆଜି ଆଇଟି ରେଡ୍ କଣ୍ଟିନ୍ୟୁ ଅଛି ଏବଂ 2 ଦିନ ପରେ ଜଣାପଡ଼ିବ। ଏ ଯେଉଁ ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ କରିଛନ୍ତି ଡିଏନ୍ ହୋମ୍ସ ବିଭିନ୍ନ ଜାଗାରେ, ଆମେ ମଧ୍ୟ ଦେଖୁଛୁ ବହୁତ ଜାଗାରେ ରେଗୁଲେଟରୀ ପରମିସନକୁ ମଧ୍ୟ ଭାଓଲେଟ୍ କରିଛନ୍ତି। ପୁରା ବ୍ଲାକ୍ ମନିକୁ ହ୍ୱାଇଟ୍ କରିବାର ଗୋଟେ ବଡ଼ ମାଧ୍ୟମ ସାଜିଛି ଓଡ଼ିଶାରେ ଏଇଭଳି ରିଅଲ ଇଷ୍ଟେଟ୍। ବ୍ଲାକ୍ ମନି ଓଡ଼ିଶାର ଅଣ ଓଡ଼ିଆ ବ୍ୟୁରୋକ୍ରାଟମାନଙ୍କର, ବିଜୁ ଜନତା ଦଳର ବିଧାୟକମାନଙ୍କର, ତାଙ୍କରି ବିଜୁ ଜନତା ନିଜ ଦଳର ପାଣ୍ଠି, ତାଙ୍କ ଦଳର ସାଂସଦମାନଙ୍କର ପଇସା, ଆଉ କାହାର ପଇସା, ଅଣ ଓଡ଼ିଆ ବ୍ୟୁରୋକ୍ରାଟମାନଙ୍କ ପଇସା।